हेलो गाइस, ମୋର ଆପଣଙ୍କୁ ପ୍ରଣାମ, ନମସ୍କାର, ନମସ୍କାରम, सत श्री अकाल। कैसे हो आप लोग? କେମିତି ଅଛନ୍ତି ଆପଣ? ଆପଣ ଯଦି ବିଗ୍ ବସ୍ ସିଜନ୍ OTT 2 ଦେଖିଛନ୍ତି, ତାହେଲେ ପ୍ଲିଜ୍ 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 ମୋର ଫେଭରେଟ୍ ଫୁକରା ଇନସାନକୁ ଭୋଟ୍ କରିବେ। ଏତିକି କହିକି ମୋ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ଆଜି ସକାଳୁ ଉଠୁ ଉଠୁ ମୋ ନାନୀ ମୋତେ କହିଦେଇଛି ଚାହା ତିଆରି କରିବା ପାଇଁ। କ'ଣ ଚାହା ତିଆରି? ଆଉ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି କି ମେସ୍ରେ ରହୁଛନ୍ତି, ତାଙ୍କ ପାଇଁ ଏଇଟା ସ୍ପେଶାଲ୍ ଟିପ୍, କେମିତି ଚା କରାଯାଏ। କାରଣ ପୁଅ ପିଲାମାନେ ରୋଷେଇ ଶିଖିନାହାନ୍ତି, କିନ୍ତୁ ମୋତେ ଆସିଛି। ଏଇଥିପାଇଁ ମୁଁ ବହୁତ ଖୁସି। ଏଇଥିପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଫୁକରା ଇନସାନକୁ ଯାଇ ଭୋଟ୍ କରନ୍ତୁ। इतने ଭୋଟ୍ मारो, इतने ଭୋଟ୍ मारो ଯେ ଫୋନ୍ ହ୍ୟାଙ୍ଗ हो जाए। ଆଗ ପାଣି ଗରମ କରି ଟିକେ ନଖ ଉଷୁମ ପାଣିରେ ଅମୁଲ ପକେଇଲି। 3 କପ୍ ପାଣିରେ 3 ଚାମଚ ଅମୁଲ, ବଡ଼ ବଡ଼ ଚାମଚ। କାଁ ପାଇଁ ନା ଯଦି କ୍ଷୀର କରିବେ, ଅମୁଲ ପକେଇବେନି କି ଏଥିରେ ପାଣି ମିଶାଇବେନି। ତାପରେ ଅମୁଲ ମିଶାଇ ଗୋଳେଇବାକୁ ଲାଗିଲି। ଗୋଳେଇଲି, ଗୋଳେଇଲି, ଗୋଳେଇ ସାରିଲା ପରେ ମୋତେ କମ୍ ଲାଗିଲା, ଏଥିପାଇଁ ଆଉ ଟିକେ ପକେଇଦେଲି। ଆଉ ଏଟାକୁ 4 ଚାମଚ ହେଇଗଲା। ତାପରେ ଡବାଟି ରଖିଦେଲି। ତାପରେ ଟିକେ ତାତି ଯାଇଲା ଚାମଚ, ତଥାପି ଗୋଳେଇଲି, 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 ଗୋଳେଇଲି। ତାପରେ ଗୋଟେ ମିନିଟ୍ ପରେ ଟିକେ ଯେତେବେଳେ ହଳଦିଆ ହଳଦିଆ ଆସ୍ତରଣ ବସି ଆସିଲା, ମାନେ କ୍ଷୀର ଯେଉଁ ଅମୁଲ, ତାପରେ ଚିନି 2 ଚାମଚ, କାରଣ ଆମର ଏତେ କେହି ଚିନି ଖାଆନ୍ତିନି। ତଥାପି ମିଠା ହେଇନଥିଲା ମାନେ ମାନଙ୍କୁ ଲାଗିଲା। ତାପରେ ଚିନି ପକେଇକି ରଖିଦେଲି। ଭାବୁଛନ୍ତି ପିଆଜ କ'ଣ ପାଇଁ ଥୁଆ ହେଇଛି? ଏଇଟା ପୋହା କରିବା ପାଇଁ ଥୁଆ ହେଇଛି। ତାପରେ ଦେଖନ୍ତୁ, ହଳଦିଆ ଦେଖିଲେ, ଚିନି ପକେଇକି ଆଉ ଅଦା ବି ଛେଚିକି ପକେଇଦେଲି। ତାପରେ ଗୋଳେଇବାକୁ ଲାଗିଲି। ତାପରେ ଆଣିଲି ଚା ପତି ଦବା। ଚା ପତି ବି ଫାଷ୍ଟ ଟିକେ ପକେଇଲି, ଦେଖନ୍ତୁ ମୋ ଷ୍ଟାଇଲ୍। ତାପରେ ଆଉ ଟିକେ ନେଇକି ପକେଇଲି, ଦେଖିଲେ? ତାପରେ ଗୋଳେଇବାକୁ ଲାଗିଲି। ଗୋଳେଇକି କହିଲି ଟିକେ ଲାଗିନି, ଆଉ ଟିକେ ପକେଇଦେବା। ଆଉ ଟିକେ ପକେଇଦେଲି। ତାପରେ ଗୋଳେଇବାକୁ ଲାଗିଲେ, ଏମିତି ଏମିତି କରିଦେଲି, କାରଣ ଛାଡ଼ିଯାଉ। ତାପରେ ଡବାଟି ବନ୍ଦ କରି ଥାକରେ ରଖିଦେଲି। ତାପରେ ଧୀରେ ଧୀରେ ଆସିଲି, ପୁଣି ଗୋଳେଇବାକୁ ଲାଗିଲି। ପ୍ଲିଜ୍, ମୁଁ କ'ଣ ପାଇଁ କହୁଛି ନା ଫୁକରା ଇନସାନ ଡେ ୱାନ୍ରୁ ଅଛି, ସେଥିପାଇଁ ତାକୁ ଯାଇ ଭୋଟ୍ କରନ୍ତୁ। ଆଜି ଟ୍ରିଗାର୍ଡ଼ ଭାଇଙ୍କର କାଲିଠୁ ଲାଇଭ୍ ଷ୍ଟ୍ରିମ୍ ସରିଲାଣି, କାରଣ ମୁଁ ଆଜି ଆଜି ଭିଡ଼ିଓ କରୁଛି, ଆଉ ଟିକେ ପରେ ମୁଁ ଲାଇଭ୍ ଷ୍ଟ୍ରିମ୍ ଦେଖିବି। ଓକେ, ତାଙ୍କର 5ଟା ଲାଇଭ୍ ଷ୍ଟ୍ରିମ୍, ମୁଁ ଏଇଟା ଭଏସ୍ ଦେଉଛି ଆଜି 4ଟାରେ। ପ୍ଲିଜ୍ ଯାଇକି ଭୋଟ୍ କରନ୍ତୁ, ଫୁକରା ଇନସାନକୁ ସପୋର୍ଟ କରନ୍ତୁ ଆମ ଓଡ଼ିଆ ଭାଇମାନେ। ପ୍ଲିଜ୍ ପ୍ଲିଜ୍ ଯାଇକି, ଆଉ ଛୋଟ ପିଲାମାନେ ମଲ୍ଟିପୁଲ୍ ଭୋଟ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ବଏଜ୍ ମାନେ ତ କଲେ ଏୟା ହୁଏ, ଆଉ କଥା କଥାରେ ଆଉ ସବୁ ଢଳିଗଲା, ଅଧା ଅଧା ଢଳିଗଲା। କେହି ଯେ ଜାଣିବେନି ବୋଲି ପୋଛି ପୋଛା ଦେଲି। ଦେଖୁଛନ୍ତି ମୁଁ କେଡ଼େ ଭଲ ପିଲା, ଏତେ ଭଲ ପିଲା। ତାର ଟିକେ ପୋଛିଦେଲି। ପୋଛି ଦେଇକି ପୁଣି ଗ୍ୟାସ୍ ଲଗାକୁ ଲାଗିଲେ। ଇଆଡ଼େ ଇଏ ଦେଖିଦେଲା, ଦେଖିକି ହସିକି ଦୌଡ଼ିକି ପଳେଇଲା। ତାର ପୁଣି ଗୋଳେଇବାକୁ ଲାଗିଲି। ଗୋଳେଇଲି, ଟିକେ ହବାକୁ ଲାଗିଲା। ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲା ନା ନାହିଁ? ଚା ପତି ପକେଇଲା ପରେ କଲର୍ ଚେଞ୍ଜ ହେଇଯିବ। ତାପରେ କଲର୍ଟା ଟିକେ ଭଲ ଲାଗିଲା ଦେଖିବାକୁ। ତାପରେ ଟେଷ୍ଟ ଟିକେ କରିବା ଯେ କହିଲେ ନାଇଁ, ଅଇଁଠା ହେଇଯିବ। ସକାଳୁ ମୁଁ ଦାନ୍ତ ନ ଘଷିକି କରିଦେଲି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। इतने सब्सक्राइब मारो, इतने सब्सक्राइब मारो जो फोन टूट जाए, नहीं नहीं नहीं, फोन हैंग हो जाए। और फुकरा इंसान को इतने वोट करो, इतने वोट करो जो फोन हैंग हो जाए। ତାର ପୁଣି ଗୋଳେଇବାକୁ ଲାଗିଲି। ଦେଖନ୍ତୁ, ଗୋଳେଇଲି, ପୁରା ଫୁଟିଲା, ପୁରା ଫୁଟିଲା ଭଲରେ, ପୁରା ଫୁଟିଲା। ଦେଖନ୍ତୁ, ଦେଖନ୍ତୁ କେମିତି ଧୂଆଁଟା ବଢ଼ିଆ ବାସ୍ନା ହେଉଥିଲା। ତାପରେ ଯାଇକି ଥାକରୁ କପ୍ ତିନିଟା ଆଣିବାକୁ ଲାଗିଲି। ଦେଖନ୍ତୁ, ଆଣିଲି, ଧୀରେ ଧୀରେ ଆଣୁଛି, କାରଣ ଏଆଡ଼େ ହେଉଛି। ତାପରେ ଫୁଟିବାକୁ ଲାଗୁଛି। ଆଉ ଗୋଟେ କଥା, ସର୍ଟ ଭିଡ଼ିଓ ଯେଉଁ ଫୁକରା ଇନସାନ ଛାଡ଼ି, ଏଇଟା ବ୍ଲଗ୍ ନୁହେଁ, ଏଇଟା ଖାଲି ଗୋଟେ ଭୋଟ୍ କରିବା ପାଇଁ। ଦେଖନ୍ତୁ, ମୋ ମୁଣ୍ଡରୁ କେତେ ଝାଳ। ତାପରେ ମୁଁ ଚୁଡ଼ା ପୋହାକୁ ଚା ଖାଇବାକୁ ଲାଗିଲି। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ କଥା, ଫୁକରା ଇନସାନକୁ ଯାଇକି ଜିଓ ସିନେମାରେ ମଲ୍ଟିପୁଲ୍ ଭୋଟ୍ କରନ୍ତୁ ଫ୍ୟାମିଲି ସହ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆସୁଛି। ଜୟ ଜଗନ୍ନାଥ।